ବସ୍ଷ୍ଟପ୍ ନାରାର ଉଡୁଛି ଧଜିଆ। ସରକାରରେ ତଳୁ ଉପର ଯାଏ ଦୁର୍ନୀତିରେ ଉବୁଟିବୁ, ପ୍ରତୀକାତ୍ମକ ଭାବେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଧରାପଡ଼ିଥିବା ବାବୁ ଏକା ଚୋର, ନାଏମାନେ ସମୁଦ୍ରରୁ ଶଙ୍ଖେ। ଯଦି ତଳତଳିଆଙ୍କ ଘରୁ ଏତେ, ତାହେଲେ ବଡ଼ବଡ଼ିଆଙ୍କ ଭାଗରେ କେତେ? ପିସରେ ବୁଡ଼ିଛି ପୁରା ସିଷ୍ଟମ। କୁବେର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ପୁଳା ପୁଳା ଟଙ୍କା ବାହାରିବା ପ୍ରଶ୍ନ ଘରରେ ବ୍ୟବସ୍ଥା। କୋଟି କୋଟି ଟଙ୍କା ଥିଲା କାହାର, ଦେଉଥିଲା କିଏ ଏବଂ କିଏ ସାଜିଥିଲା ଏହାର ମାଧ୍ୟମ? କିଛି ଏଭଳି ଅଭିଯୋଗ ଆଣି ଜଣେ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ୍ କରିଛି କଂଗ୍ରେସ। ଉମରକୋଟର ଆର୍ଆଇ ଶିବାନନ୍ଦ ରାଉତ କିଛି ଦିନ ତଳେ 10 ଲକ୍ଷ ଟଙ୍କା ଆଣି ପ୍ରଶାନ୍ତ ରାଉତଙ୍କୁ ଦେଇଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସେହି ଆର୍ଆଇ ମହାଶୟଙ୍କୁ କାହିଁକି ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିନାହିଁ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ନେତ୍ରୀ ମନୀଷା ତ୍ରିପାଠୀ। ସେହିପରି ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ କଣ୍ଡ କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି। ଏହି ଦୁର୍ନୀତିର ଚେର ତଳରୁ ଉପର ଯାଏ ଲମ୍ବିଥିବା କହିଛନ୍ତି ଉମରକୋଟ ବିଧାୟକ। ରେଡ୍ ହବା ଦିନ ଆଗ ଦିନ ଜଣେ ଆର୍ଆଇ 10 ଲକ୍ଷ ଟଙ୍କା ଧରିକି ଆସିଥିଲା ରାଉତ ବାବୁ, କୁବେର ରାଉତ ବାବୁଙ୍କ ଘରକୁ। ତାଙ୍କ ନାଁ ହଉଛି ଶିବାନନ୍ଦ ରାଉତ, ଯିଏକି ଉମରକୋଟର ଆର୍ଆଇ ଥିଲେ, ଯେ 10 ଲକ୍ଷ ଟଙ୍କା କେସ୍ ଧରିକି ତା ଆଗ ଦିନ ଆଣିଥିଲେ। ତାଙ୍କୁ କାହିଁକି ଭିଜିଲାନ୍ସ ଗିରଫକୁ ନିଆଯାଉନି? ସେ କାହିଁକି ଲୁଚିକି ରହିଛନ୍ତି? ଏତେ ଲକ୍ଷ ଟଙ୍କା ହେର ଫେର ଚାଲିଛି, କ'ଣ ଜିଲ୍ଲା ପ୍ରଶାସନ ଓଡ଼ିଶା ସରକାର କିଛି ଜାଣିନାହାନ୍ତି ଏ ବିଷୟରେ? ନିଶ୍ଚୟ ଅନେକ ଏମିତି ଅଧିକାରୀ ଅଛନ୍ତି, ସେମାନେ ବି ଆଇନରେ ସମ୍ପୃକ୍ତି ନିଶ୍ଚୟ ଥିବେ, ଆଉ ତାଙ୍କ ପାଖରେ ବି ଥିବ। ଯଦି ୟାକୁ ଯଦି ପ୍ରପର୍ ଇନକ୍ୱାରି କରାଯାଏ, ଅନେକ ଲୋକ ଏଇଠି ଧରା ପଡ଼ିବେ, ଆଉ ଏ ଟଙ୍କା କୁଆଡ଼ୁ ଆସୁଥିଲା, କ'ଣ ଆସୁଥିଲା, କିଏ ଦେଉଥିଲେ, ନିଶ୍ଚୟ ଇଏ ସବୁ ବିଷୟ ତଦନ୍ତ କରିବା ଜରୁରୀ ଅଛି। ତେବେ କିଏ ଏଇ ଉମରକୋଟ ଆର୍ଆଇ ଶିବାନନ୍ଦ ରାଉତ? କୁବେର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ବାବୁଙ୍କ କୋଟି କୋଟି ଟଙ୍କାର ଆଦାୟ ପଛରେ ରହିଥିଲା କି ଶିବାନନ୍ଦଙ୍କ ହାତ? କ'ଣ ଥିଲା ତାଙ୍କର ଭୂମିକା? ଦୁର୍ନୀତିର ରାକେଟର ମୁଖ୍ୟ ଖଳନାୟକ ସାଜିଥିଲେ କି ଶିବାନନ୍ଦ? ଏଭଳି କିଛି ପ୍ରଶ୍ନ ଏବେ ଜିଲ୍ଲାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଏପରିକି ସୋସିଆଲ ମିଡିଆରେ ବରିଷ୍ଠ ରାଉତଙ୍କ କାମ ହୋଇଗଲା ଆଉ କନିଷ୍ଠ ରାଉତଙ୍କ ପାଳି ପଡ଼ିବ କେବେ ବୋଲି ମଧ୍ୟ ଗୁଞ୍ଜରଣ ସୃଷ୍ଟି ହେଲାଣି। ତେଣୁ କେବେ କନିଷ୍ଠ ରାଉତ ବାବୁ ତଦନ୍ତ ପରିସରକୁ ଆସିବେ, ତାହାକୁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ। ଉପରିସ୍ଥ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ରାଜ୍ୟର ସଚିବ ଫଚିବ ଯେଉଁମାନେ ଅଛନ୍ତି, ସେମାନେ ଜାଣିବା ଦରକାର, ଜଣେ 2 ଥର 3 ଥର ଜେଲ୍କୁ ଯାଇ ଭିଜିଲାନ୍ସ ଟ୍ରେପ୍ ହୋଇ ତାକୁ ପୁଣି ଥରେ ଗୋଟେ ଜିଲ୍ଲାର ଗୋଟେ ଏଭଳି ଦାୟିତ୍ୱବାନ ପଦ ଦେଇଛନ୍ତି। ଆଉ ଗୋଟିଏ କଥା କହିବି, ତାକୁ ଲୋକାଲିଟିରେ ମଧ୍ୟ କିଛି ଅଛନ୍ତି, ତଳୀୟ କର୍ମଚାରୀମାନେ କିମ୍ବା ତଳୀୟ ଦଲାଲମାନେ ଯେଉଁମାନେ କି ତାକୁ ସହଯୋଗ କରୁଥିଲେ କିଛି ଲୋକ ଅଛନ୍ତି, ଯାହାର ଫଳରେ କି ଇଏ କୋଟି କୋଟି ଟଙ୍କାର ଏହି ପ୍ରକାର ଭାବରେ ଦୁର୍ନୀତି କରୁଛି। ଉମରକୋଟ ବାସୀ ଚାହୁଁଛନ୍ତି କି ଏଇଟା ପ୍ରପର୍ଲି ଏଇଟାକୁ ତଦନ୍ତ କରିବା ଦରକାର। ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଏଇ ଜିନିଷକୁ ପ୍ରପର୍ ଚ୍ୟାନେଲରେ ତଦନ୍ତ କରାଯାଉ। କର୍ମଚାରୀ ନ ସାହାଯ୍ୟ ଯଦି ନ କଲେ ତାଙ୍କେ ଏତେ ବାଟ ଯାଇନଥାନ୍ତି। ଏଭଳି ଜଣେ ଅସାଧୁ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ କିଏ ସାଜିଛି ସୁରକ୍ଷା କବଚ? ଆଜି ପ୍ରଶାନ୍ତ ରାଉତଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଆଜି ଯାଏଁ ବାଧ୍ୟତାମୂଳକ ଅବସର ପାଇଥିବା ପ୍ରାୟ 80% ଦୁର୍ନୀତିକୋର ସରକାରୀ ବାବୁ ଭିଜିଲାନ୍ସ ସହ ଜଡ଼ିତ। ସରକାରୀ କର୍ମଚାରୀଙ୍କ ନିକଟରୁ ଜବତ ହେଉଛି ନଗଦ କୋଟି କୋଟି ଟଙ୍କା। ପରଦା ଆଢୁଆଳରେ ଲୁଚିଛନ୍ତି ପିସିର ସିଂହଭାଗ ନେଉଥିବା ବଡ଼ ନେତା ଓ ବାବୁ। ଏବେ ବଡ଼ ପ୍ରଶ୍ନ, ଯଦି ତଳତଳିଆଙ୍କ ନିକଟରେ କୋଟି କୋଟି ଟଙ୍କା, ତେବେ ପିସିର ସିଂହଭାଗ ନେଉଥିବା ବଡ଼ ଅଧିକାରୀ ଓ ନେତାଙ୍କ ଭାଗରେ କେତେ ଥିବ? ସେମାନଙ୍କୁ କେବେ ସାମ୍ନାକୁ ଆଣିବ ଭିଜିଲାନ୍ସ? ନବରଙ୍ଗପୁର ସୁମିତ ଘଣ୍ଟ, ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।